ହରେ କୃଷ୍ଣା, ରାଧେ ରାଧେ। 17 ସେପ୍ଟେମ୍ବର ପୂର୍ବରୁ ଯଦି ଏହି ଭିଡିଓ ଆପଣ ଦେଖୁଛନ୍ତି, ତାହେଲେ ଭଗବାନଙ୍କର ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆଶୀର୍ବାଦ ରହିଛି। କାରଣ ଏହି ଦିନ ହେଉଛି ଇନ୍ଦିରା ଏକାଦଶୀ। ଯେଉଁ ବ୍ୟକ୍ତି ଏହି ଇନ୍ଦିରା ଏକାଦଶୀର ପାଳନ କରନ୍ତି, ସେହି ବ୍ୟକ୍ତିର ସମ୍ପୂର୍ଣ୍ଣ ପିତୃଦୋଷ ନଷ୍ଟ ହୋଇଯାଇଥାଏ ଓ ତାଙ୍କର ପିତୃଗଣ ଏହି ବ୍ରତ ଦ୍ୱାରା ଅତ୍ୟଧିକ ପ୍ରସନ୍ନ ହୋଇଥାନ୍ତି। ଓ ଯେଉଁ ବ୍ୟକ୍ତିମାନେ ନିଜ ପିତୃଜନକୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଇନ୍ଦିରା ଏକାଦଶୀର ପାଳନ ଆପଣ ନିଶ୍ଚୟ କରନ୍ତୁ। ଏହି ଦିନ ଆପଣ ଏକାଦଶୀର ପାଳନ କରି ନିଜ ପିତୃଜନକୁ ସନ୍ତୁଷ୍ଟ କରିପାରିବେ ଓ ତାଙ୍କର ଆଶୀର୍ବାଦ ଲାଭ କରିପାରିବେ ଓ ତାଙ୍କୁ ବୈକୁଣ୍ଠ ଧାମ ଯିବାର ମୌକା ଆପଣ ଦେଇପାରିବେ। ତ ଏହି ଏକାଦଶୀ ପ୍ରତ୍ୟେକ ବ୍ୟକ୍ତି କରିବା ଆବଶ୍ୟକ। ତ ଏହି ଏକାଦଶୀର ବ୍ରତ କିପରି ପାଳନ କରିବେ? ତ ଏକାଦଶୀ ଦିନ ଆପଣ ମୁଖ୍ୟତଃ ଅନ୍ନ ଖାଇବେ ନାହିଁ। ଏକାଦଶୀର ପୂର୍ବ ଦିନ ରାତ୍ରିରେ ଆପଣ ଅନିଅନ, ଗାର୍ଲିକ, ପିଆଜ, ରସୁଣ ଖାଦ୍ୟ ଖାଇବେ ନାହିଁ ଓ ଏକାଦଶୀ ଦିନ ଆପଣ ମୁଖ୍ୟତଃ ଅନ୍ନ ଖାଇବେ ନାହିଁ ଓ କୌଣସି ଡାଲି ଜାତୀୟ ଖାଦ୍ୟ ଆପଣ ଖାଇପାରିବେ ନାହିଁ। ସେହି ଦିନ ଆପଣ ଫଳ ଆହାର କରି ଏହି ବ୍ରତର ପାଳନ କରିପାରିବେ। ବିଭିନ୍ନ ପ୍ରକାର ଫଳ ଖାଇ ବ୍ରତକୁ ପାଳନ କରିପାରିବେ। ଏହି ଦିନ ଭଗବାନଙ୍କର ଅତ୍ୟଧିକ ନାମ ଜାପ କରନ୍ତୁ। ଭଗବାନଙ୍କ କଥା ଓ ଭଗବାନଙ୍କର ପ୍ରବଚନ ଅତ୍ୟଧିକ ଶ୍ରବଣ କରନ୍ତୁ। ଯେତେ ହେଇପାରୁଛି, ଭଗବାନଙ୍କ ଧ୍ୟାନରେ ଏହି ଦିନ ଅତ୍ୟଧିକ ରୁହନ୍ତୁ ଓ ଏହି ଦିନ ଆପଣଙ୍କୁ ଚାହା ବିଲକୁଲ ବି ପିଇବାର ନାହିଁ। ଭିଡିଓକୁ ସମସ୍ତଙ୍କ ପାଖକୁ ଅତ୍ୟଧିକ ସେୟାର କରନ୍ତୁ, ତାଙ୍କୁ ବି ଏହାର ପୁଣ୍ୟ ଲାଭ ହେଉ। ହରେ କୃଷ୍ଣା, ରାଧେ ରାଧେ।